ଅନେକ ଗୁଡ଼ିଏ କଥା ରବାବୁ ଏ ବହି ଭିତରେ ଅଛି କମେଡି ଇନ୍ ଖାକିରେ ସେ ନେତା ମାନଙ୍କୁ ତାଚ୍ଛଲ୍ୟ କରି ଡାକୁଥିଲେ ନବୀନ ବାବୁ କାହାକୁ ବ୍ଲାକ୍ ଫୁଟବଲ ବୋଲି କହୁଥିଲେ କାହାକୁ ଅନ୍ୟ କିଛି କଥା କହୁଥିଲେ। ସେଥିରେ ପୁରା ସତ୍ୟତା ଅଛି ଏଗୁଡ଼ା ମୁଁ ଜାଣିଛି। ଦାମୋଦର ରାଉତ ହୁଅନ୍ତୁ ଇଭିନ୍ ରାମକୃଷ୍ଣ ପଟ୍ଟନାୟକ ହୁଅନ୍ତୁ ବିଜୟ ମହାପାତ୍ରକୁ କଳା ପାଣ୍ଠୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଧଳା ବାଣ୍ଠୁ ଏ ଶବ୍ଦ ବିଭିନ୍ନ ଆଉ ଆଙ୍କୁ ଏମିତି ସମସ୍ତଙ୍କ ନାଁରେ ସିଏ ଏଭଳି ଭାବରେ ସ୍ମଲ୍ କମେଣ୍ଟସ୍ ଦିଅନ୍ତି ତାଚ୍ଛଲ୍ୟ ଟିକେ ହଁ ତାଚ୍ଛଲ୍ୟ ଭରା ଶବ୍ଦରେ କୁହନ୍ତି। ହଁ କିନ୍ତୁ ସେଇ ଲୋକ ସେ କଥା କହୁଥିବେ କିନ୍ତୁ ସେଇ ଲୋକ ସେତେବେଳେ ଯଦି ସେ ପହଞ୍ଚିଗଲେ ତାଙ୍କ ଆଗରେ ଦାମ ବାବୁ ଆଇଏ ଆଇଏ ମାନେ ସେ ସାଙ୍ଗେ ସାଙ୍ଗେ ତାକୁ ସମସ୍ତ ଯଦିଓ ତାକୁ ଭିତରେ କ'ଣ ଭାବୁଥିବେ କିନ୍ତୁ ଦେଖିଲା ମାନେ ଭଲ ଭଦ୍ର ଭାବରେ କହିବେ ତାଙ୍କର ସମସ୍ତ ଆଉ ସେ ଆପଣ ଜାଣିପାରିବେନି। କିନ୍ତୁ ଏଇ କଥା ଧୀରେ ଧୀରେ ସାର୍କୁଲେଟ୍ ହେଇ ବିଜେଡି ଦଳ ଭିତରେ ସମସ୍ତେ କଥା ଜାଣିଥିଲେ ଯେ ଏଇ କଥା ମୁଖ୍ୟମନ୍ତ୍ରୀ କରୁଛନ୍ତି। ହଁ ତ ଆଉ ଗୋଟେ କଥା ସେ ଲେଖିଛନ୍ତି ଯାହା ସତ କି ମିଛ ଆମେ ଜାଣିନେ। ପ୍ରକାଶ ମିଶ୍ର କହୁଛନ୍ତି ଯେ ତାଙ୍କର ଯେଉଁ 50 ବର୍ଷ ପୂର୍ବର ଯେଉଁ ଜୀବନ ସେ ଜୀବନରେ ହୋଟେଲରେ ପକେଟ୍ ମନି ବାପା ଦେଉଥିଲେ ଯେଉଁ ପଇସାରେ ସେ ଚାଲୁଥିଲେ ଏବଂ ଅନେକ ଗୁଡ଼ିଏ କଥା ସେ ଲେଖିଛନ୍ତି। ଗୋଟେ ହୋଟେଲ ଭିତରେ ତାଙ୍କୁ ଅଟକେଇ ଦିଆଯାଇଥିଲା କାରଣ ପଇସା ପେମେଣ୍ଟ ହେଇନଥିଲା। ଏକଥା ତାଙ୍କୁ ତାଙ୍କର ଜଣେ ନିକଟତମ ଲୋକ ପଟ୍ଟନାୟକଙ୍କ ଫ୍ୟାମିଲିର ବିଜୁବାବୁଙ୍କ ଫ୍ୟାମିଲିର ଯିଏ ଆସିକରି ପ୍ରକାଶ ମିଶ୍ରଙ୍କୁ କହିଛନ୍ତି ଯେ ଟଙ୍କା ଯେହେତୁ ମିଳିଲାନି ହୋଟେଲ ବାଲା ଅଟକେଇ ଦେଲେ ଏବଂ ଟଙ୍କା ନେଇକରି ଜଣେ ବ୍ୟକ୍ତି ଗଲେ ସେମାନଙ୍କୁ ମୁକ୍ତ କଲେ ତାଙ୍କୁ ଏବଂ ନବୀନ ବାବୁଙ୍କୁ ଏବଂ ତାଙ୍କ ବନ୍ଧୁମାନଙ୍କୁ। এটা କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି? ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଲେ ତାଙ୍କର ପୂର୍ବ କାହାଣୀ ଏପର୍ଯ୍ୟନ୍ତ ଓଡ଼ିଶା ଲୋକମାନେ ନିବାରେ ଜାଣିନାହାନ୍ତି। ସେ ବିଜୁ ପଟ୍ଟନାୟକ ପୁଅ ବି ଜାଣିଛନ୍ତି କିନ୍ତୁ ସେ 52 ବର୍ଷରେ ଓଡ଼ିଶା 52 ବର୍ଷରେ ଆସିବା ପର୍ଯ୍ୟନ୍ତ ତାଙ୍କର ଜୀବନ କ'ଣ ଥିଲା କଲେଜ ଲାଇଫ୍ କ'ଣ ଥିଲା କାହା କ'ଣ କରୁଥିଲେ କ'ଣ ଏସବୁ ବିଷୟରେ କୌଣସି ତଥ୍ୟ ଓଡ଼ିଶା ଲୋକଙ୍କୁ ଜଣା ନାହିଁ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ହି ହାଜ୍ କେପ୍ଟ ଇଟ୍ ସିକ୍ରେଟ୍। କେହି ବାୟୋଗ୍ରାଫର ଏ ସଂକ୍ରାନ୍ତରେ ଏ ଯେଉଁ କଥା ପ୍ରକାଶ ବାବୁ ଲେଖିଛନ୍ତି ଏଥିରେ ସତ୍ୟତା ଅଛି ବୋଲି ଆପଣ ଭାବୁଛି। ମୁଁ ସେତେବେଳେ ଯେତିକି ଜାଣିଛି ବା ଯେତିକି ଆମର ଇଏ ଅଛି ଯେ ତାଙ୍କର ଯେତେ ସେ ବେପାର ବାଣିଜ୍ୟ କରିବାକୁ ନ କରିବାକୁ ଉଦ୍ୟମ କରିଛନ୍ତି ସେ କଥା ବିଭିନ୍ନ ଧନ୍ଦା କରିଛନ୍ତି ବିଭିନ୍ନ ଇଏ କରିଛନ୍ତି ସିଏ ହୁଏତ କୌଣସିରେ ବିଶେଷ ସକ୍ସେସ୍ ହେଇନାହାନ୍ତି ଏବଂ ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଅନେକ ସମୟରେ ବିଜୁ ପଟ୍ଟନାୟକଙ୍କୁ ବା ତାଙ୍କ ମାଆଙ୍କୁ ଦେବାକୁ ପଡ଼ୁଥିଲା। କାରଣ ମୋର ମନେ ଅଛି ଆପଣ ଦେଖିଥାନ୍ତୁ ଏଥିରେ ଜାନକୀବର ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ଯେଉଁ ଭିଜିଲାନ୍ସ ରେଡ୍ କରିଥିଲେ ଏ ଭିଜିଲାନ୍ସ ରେଡ୍ରେ ତାଙ୍କର ଯେଉଁ କାଗଜ ଜବତ ହେଇଥିଲା ମାନେ ଦସ୍ତାବିଜ ସେଇଟା ମୋତେ ଜାନକୀବାବୁ ଦେଖେଇଥିଲେ। ସେଥିରେ ବିଜୁ ପଟ୍ଟନାୟକ ତାଙ୍କ ସମ୍ପତ୍ତି ତାଙ୍କ ପିଲାମାନଙ୍କୁ କେମିତି ଡିଷ୍ଟ୍ରିବ୍ୟୁଟ୍ କରି ସେଥିରେ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ବଡ଼ ଧରଣର ଆମାଉଣ୍ଟ ଥିଲା ଯେଉଁଥିରୁ ସିଏ ଫିକ୍ସଡ ଡିପୋଜିଟ୍ ଆଉ କମ୍ପାନୀର ସେୟାର ଥିଲା ଯେଉଁଥିରେ ସେ ପଇସା ତା ସତ୍ତ୍ୱେ ତାଙ୍କର ଭାବ ହୁଏ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେ ମଧ୍ୟ ସେ ନବୀନ ପଟ୍ଟନାୟକ ସେତେବେଳେ ଆସନ୍ତି ବିଜୁ ପଟ୍ଟନାୟକ ଯାଆନ୍ତି ଦିଲ୍ଲୀ କେବଳ ଏହି କିଛି ଆର୍ଥିକ ସୁବିଧା ପାଇଁ ତାଙ୍କର ଏମିତି ତାଙ୍କର ଯେତିକି ଖର୍ଚ୍ଚ ହି ୱାଜ୍ ଲିଭିଂ ଲାଇକ୍ ଦ ପ୍ରିନ୍ସ ମାନେ ତାଙ୍କର ରଜା ଭଳିଆ ଛୁଆ ଭଳିଆ ଥିଲେ। ରଜା ଘର ପରିବାର ସହିତ ସମ୍ପର୍କ ସାରା ଭାରତ ବର୍ଷରେ ବଡ଼ ବଡ଼ ରଜା ପରିବାର ମାନଙ୍କ ସହିତ ତାଙ୍କର ସମ୍ପର୍କ ତେଣୁ ସେଇ ହିସାବରେ ଖର୍ଚ୍ଚ କରନ୍ତି। କିନ୍ତୁ ଆମେ ତ ଡିଟେଲ ଜାଣିନେ ନା ସେ ବିଷୟରେ ଆମେ ଡିଟେଲ ଜାଣିନେ। ମୁଁ ଭାବୁଛି ସେ ଯାହାଠୁ ଶୁଣିଛନ୍ତି ତାଠୁ ଶୁଣିଛନ୍ତି ମୁଁ ସେଇଟାକୁ ତ ଭେରିଫାଏ ଆମେ କରିପାରିବାନି କିନ୍ତୁ ଏଭଳି କାହାଣୀ ଏଭଳି କଥା ଅଛି ଯେ ନଥିବ ନାହିଁ। କମେଡିଆନ ଖାକିକୁ ଆପଣ କେମିତି ଗ୍ରହଣ କରୁଛନ୍ତି ରବାବୁ? ଇଏ ଗୋଟେ ଶୁଣା କଥା ନା ଇଏ ଗୋଟିଏ ଜଣଙ୍କର ଅଙ୍ଗେ ନିଭା କଥା ନା ନବୀନ ବାବୁଙ୍କୁ ଅଡୁଆରେ ପକେଇବା ପାଇଁ କୁହାଯାଉଥିବା କଥା? ନାଇଁ ଦେଖନ୍ତୁ ମୁଁ ପଢ଼ିନି କିନ୍ତୁ ମୁଁ ଚାହୁଁଛି ଜଣେ ପୋଲିସ ଅଫିସର ସିଏ ଭଲ ପୋଲିସ ଅଫିସର ସିଏ ଯଦି ଇଣ୍ଡିଆ ରାଜ୍ୟ ଶାସନ ବ୍ୟବସ୍ଥାକୁ ଏବଂ ଯାହା ପୋଲିସ ଅଫିସର ହିସାବରେ ସେ ଦେଖିଛନ୍ତି ଶାସନ ବ୍ୟବସ୍ଥାକୁ ସେଇ ସଂକ୍ରାନ୍ତରେ କ'ଣ ଲେଖିଛନ୍ତି ମୁଁ ଜାଣିନି। କଥା ହେଉଛି ଯେହେତୁ ତାଙ୍କର ଗୋଟେ ପଲିଟିକାଲ ଟର୍ନ ହେଇଗଲା ତେଣୁ ଯାହା ଲେଖୁଛନ୍ତି ତାର ଗୋଟେ ରାଜନୈତିକ ଦିଗ ଅନେକ ଦେବାକୁ ଚେଷ୍ଟା କରିବେ କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଏତିକି କହିପାରେ ପ୍ରକାଶ ମିଶ୍ର ତାଙ୍କ କ୍ୟାରିୟରରେ ଜଣେ ଅନେଷ୍ଟ ଅଫିସର ୱିଥ୍ ଇଣ୍ଟିଗ୍ରିଟି ଆଣ୍ଡ ଏଫିସିଏଣ୍ଟ ଅଫିସର ହିସାବରେ ତାଙ୍କର ସୁନାମ ଥିଲା। କିନ୍ତୁ ଏଇ ବହିଟା ଲେଖିକି ତାଙ୍କର ଗୋଟେ ରାଜନୈତିକ
ରଙ୍ଗ ପରେ ଲେଖିବା ଫଳରେ ତେଣୁ ସବୁ ଜିନିଷ ଭାବିବେ ତ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲେଖିବା ପାଇଁ ସେ ଲେଖିଛନ୍ତି ଆଉ ଏଇ କଥା ଲୋକ ଭାବି ନେବେ। ହଁ ଯଦି ବିଜେପିରେ ସେ ନଥାନ୍ତେ ତାହେଲେ ହୁଏତ ଏ ବହିଟି ଆହୁରି ଆହୁରି ନିଶ୍ଚିତ ବିଶ୍ୱସନୀୟ ହେଇଥାନ୍ତା। ଅତ୍ୟନ୍ତ ବିଶ୍ୱସନୀୟ ହେଇଥାନ୍ତା, ଅଧିକ ଆଲୋଚନା ହଉଥାନ୍ତା ହଁ ନିଶ୍ଚିତ ଭାବରେ। ଯେହେତୁ ବିଜେପି ଟ୍ୟାଗ ଲାଗିଛି ଆପଣ କହୁଛନ୍ତି ବିଜେପିରେ ନାଇଁ ପ୍ରାର୍ଥୀ ହେଇଥିଲେ, ଯେ ପ୍ରାର୍ଥୀ ହେଇଥିଲେ ବିଜେପି ତାଙ୍କର ଗୋଟେ ସରକାର ସହିତ ତିକ୍ତତାଟା ଗୋଟେ ପବ୍ଲିକଲି ଡିସ୍କସ୍ ବି ହେଇଥିଲା ଏବଂ ସିଏ ମଧ୍ୟ ନିର୍ବାଚନ ଲଢ଼ିଗଲେ। ଠିକ୍ କରିଛନ୍ତି, କିଛି ଭୁଲ ନାହିଁ, ଜଣେ ଲୋକ ଯେ ନିଷ୍ପତ୍ତି କଲେ। କିନ୍ତୁ ତାପରେ କିନ୍ତୁ ଯଦି ପୋଲିସ ପ୍ରଶାସନ ବିଷୟରେ ମୁଁ ଜାଣିନି କ'ଣ ଲେଖିଛନ୍ତି, ନବୀନ ପଟ୍ଟନାୟକ ସମୟରେ ପୋଲିସ ପ୍ରଶାସନ ବିଷୟରେ, ପୋଲିସ ପ୍ରଶାସନର ଅବସ୍ଥା ସମ୍ପର୍କରେ ଏବଂ ଡିଜି ହିସାବରେ ସିଏ ଚିଫ୍ ମିନିଷ୍ଟର କି ନିର୍ଦ୍ଦେଶ ଦେଉଥିଲେ ପୋଲିସ ପ୍ରଶାସନ ବିଷୟରେ, ଯଦି ବଡ଼ ବଡ଼ ଇନସିଡେଣ୍ଟ ଯେଉଁ ତାଙ୍କ ବେଳେ ହେଇଛି ବୋଧ କେଉଁଠି ରେପ୍ ହଉ ବା କେଉଁଠି ଅମୁକ ହଉ ବଡ଼ ବଡ଼ ଘଟଣା ଯେଉଁଟା ଆଲୋଚନା ତାକୁ କିଭଳି ଭାବରେ ସେ ଦେଇଛନ୍ତି ମୁଁ ଦେଖିନି। ସେଥିରେ ସିଏ କ'ଣ କିଭଳି ଭାବରେ ସେଥିରେ ଶାସନ ଚାଲୁଥିଲା ସେଥିରୁ ଅନେକ କଥା ଜଣା। ନିଶ୍ଚିତ ଭାବରେ ଆହୁରି ଅନେକ ଗୁଡ଼ିଏ ଚାପ୍ଟର ଅଛି। ମୁଁ କେତେ ଲାଗୁନି ଆଉ କିଛି ନବୀନ ବାବୁ ବା ବିଜୁ ଜନତା ଦଳ ସରକାର ସମ୍ପର୍କରେ ସେ ଆଉ କିଛି ମତ ରଖିଛନ୍ତି। ଗୋଟିଏ ଚାପ୍ଟର ଯାହା ଚର୍ଚ୍ଚା ତିଆରି କରିଛି, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଏଇ ବୁକ୍ର ଯେଉଁ ବହିର ଯେଉଁ ଉନ୍ମୋଚନ ଉତ୍ସବରେ ଥିଲେ, ଅନେକ ବ୍ୟକ୍ତି ଥିଲେ, ଜଣାଶୁଣା ବ୍ୟକ୍ତି, ସେମାନଙ୍କ ସାମ୍ନାରେ ଏ ବହିଟି ଉନ୍ମୋଚିତ ହେଇଛି। ଆଉ ଆମେ ସମ୍ପର୍କରେ ମୁଁ ଭାବୁଛି ରାଜନୈତିକ ସ୍ତରରେ କିଛି ପ୍ରତିକ୍ରିୟା ହେବ, ଆଲୋଚନା ହେବ। ଏବଂ ରୁବେନ ବାନାର୍ଜୀଙ୍କ ପରେ ଯେଉଁ ବହିଟି ଚର୍ଚ୍ଚା ତିଆରି କରୁଛି ସେ ବହିଟି ହେଉଛି କମେଡି ଇନ୍ ଖାକି। ପ୍ରକାଶ ମିଶ୍ର ହେଉଛନ୍ତି ପୂର୍ବତନ ଡିଜି ପୋଲିସ, ଯିଏ ହେଉଛନ୍ତି ଏ ବହିର ଲେଖକ। ଆଚ୍ଛା, ରୁବେନ ବାନାର୍ଜୀ ସାମ୍ବାଦିକ, ସେ କେଉଁ ଦଳରେ ଯୋଗ ଦେଇନାହାନ୍ତି, ମିସିଂ ଏଡିଟର ମଧ୍ୟ ବି ଲେଖିଲେ ବହି ମୋଦି ସରକାର ବିରୁଦ୍ଧ ସଂକ୍ରାନ୍ତରେ, ଏଡିଟର ଗିଲ୍ଡରେ ଅଛନ୍ତି। କିନ୍ତୁ ସିଏ ତାଙ୍କ ବହିଟାକୁ ପଲିଟିକାଲ ଆଖ୍ୟା ଦିଆଯାଉଛି ନା ନାହିଁ, କିଛି ଲୋକ ଦେଉଛନ୍ତି, ଦେବାକୁ ସୁଯୋଗ ପାଉଛନ୍ତି। ଆଙ୍କ ବହିଟା ଦେବାକୁ କେତେ ସମୟ ଲାଗିବ? ହଁ, ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ହୁଏତ ବିଚାର କରାଯାଇପାରେ, କିନ୍ତୁ ଆମେ ଦେଖିବା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା କ'ଣ ଆସୁଛି। ଆଉ ଏ ବହିରେ ରହୁଥିବା ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଚର୍ଚ୍ଚା ତିଆରି କରିବ। ଲୋକ ଆକୁ କେମିତି ଗ୍ରହଣ କରୁଛନ୍ତି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ଧନ୍ୟବାଦ ରବି ବାବୁ ଆପଣଙ୍କର ମତାମତ।